କାହାକାନ୍ତ ସାଜିଥିଲେ ରବିକାନ୍ତ, କାହିଁକି ରବିକାନ୍ତକୁ ଅହେତୁକ ଅନୁକମ୍ପା, ଓଡ଼ିଶା ନିବାସ ଭିତରେ ଚାଲିଥିଲା କ'ଣ, ବିଜେଡି ସରକାର କ୍ଷମତାରୁ ଯିବା ପରେ ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ସାମ୍ନାକୁ ଆସୁଛି। ନବୀନ ପଟ୍ଟନାୟକ ସରକାରରେ କେମିତି ଅଫିସରମାନେ ଗେଲା ପୁଅ ସାଜିଥିଲେ ତାର ପ୍ରମାଣ ବି ମିଳୁଛି। ଆଉ ଏହି ତାଲିକାରେ ବି ଯୋଡ଼ି ହୋଇଛି 1998 ବ୍ୟାଚ୍ IPS ଅଫିସର ରବିକାନ୍ତଙ୍କ ନାଁ। ନୂଆଦିଲ୍ଲୀରେ ରେସିଡେଣ୍ଟ କମିଶନର ଥିବା ବେଳେ ବାବୁ କରିଥିବା ଲେଳା ଖେଳା ଏବେ ପଦାକୁ ଆସିବା ଆରମ୍ଭ ହୋଇଛି, ଯାହା ଧରା ପକାଇଛି ନବୀନଙ୍କ ବାବୁ ବିରାଦରୀର ଆଉ ଏକ କଳଙ୍କିତ କାହାଣୀ। 2017 ମସିହାରେ ରବିକାନ୍ତଙ୍କୁ ନୂଆଦିଲ୍ଲୀରେ ଆବାସିକ କମିଶନରଙ୍କ ଦପ୍ତରରେ OST ଭାବେ ନିଯୁକ୍ତି ଦେଲେ ରାଜ୍ୟ ସରକାର, କିନ୍ତୁ ବାବୁଙ୍କ ଦିଲ୍ଲୀ ମୋହ ଛାଡ଼ିଲାନି। 2019 ନଭେମ୍ବର ପର୍ଯ୍ୟନ୍ତ ବାବୁ ତ ସେହି ପଦରେ ରହିଲେ, ଅନେକ ଅଧିକାରୀଙ୍କ ବଦଳି ହେଉଥିଲେ ବି ରବିକାନ୍ତଙ୍କ ପାଇଁ ନବୀନ ସରକାର ସାଜିଥିଲେ ରକ୍ଷାକର୍ତ୍ତା। ପରେ 2020 ମେ ପର୍ଯ୍ୟନ୍ତ ତାଙ୍କୁ ସ୍ୱତନ୍ତ୍ର ରେସିଡେଣ୍ଟ କମିଶନର ପଦରେ ବସାଇଲେ ନବୀନ। 2020 ମେରୁ ଓଡ଼ିଶା ଫେରିବା ପର୍ଯ୍ୟନ୍ତ ଅର୍ଥାତ୍ 2024 ପର୍ଯ୍ୟନ୍ତ 4 ବର୍ଷ କାଳ ରବିକାନ୍ତ ରେସିଡେଣ୍ଟ କମିଶନର ପଦରେ ରହିଲେ। ଜଣେ ପୁଲିସ ଅଧିକାରୀଙ୍କୁ ନୂଆଦିଲ୍ଲୀରେ ଏତେ ଦିନ ଧରି ଆବାସିକ ଆୟୁକ୍ତ ଭାବେ ରଖାଯିବା ନବୀନଙ୍କ ଆଉ ଏକ ବିରଳ ରେକର୍ଡ ବୋଲି କୁହାଯାଇପାରେ। ଅସଲେ ବାବୁଙ୍କ ଲୀଳା ଖେଳର କଥାଟି ହେଉଛି ଓଡ଼ିଶା ନିବାସର 7ଟି ରୁମ୍କୁ ନେଇ, ଯାହା ଭିତରେ 2ଟି ରୁମ୍ ଅତି ଗୋପନୀୟ, ଯାହାର ସୂଚନା RTIରେ ମଧ୍ୟ ମିଳୁନାହିଁ। ଏହି 7ଟି ଯାକ ରୁମ୍ ଥିଲା ରବିକାନ୍ତଙ୍କ କବ୍ଜାରେ। 2019-2024 ପର୍ଯ୍ୟନ୍ତ ଏଠାରେ 197 ଜଣ ରହିଥିଲା ବେଳେ 2 ଲକ୍ଷରୁ ଅଧିକ ଟଙ୍କା ଭଡ଼ା ଆଦାୟ ହୋଇଛି। ହେଲେ କେଉଁମାନେ ଏହିସବୁ କୋଠରୀରେ କାହିଁକି ରହୁଥିଲେ ତାର କିଛି ଖବରାନ୍ତର ମିଳୁନି। ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି ରୁମ୍ ନମ୍ବର 1101 ଓ 1102କୁ ନେଇ, କାରଣ ଏହି 2ଟି ଯାକ ରୁମ୍ର ତଥ୍ୟ କାହାରିକୁ ଦିଆଯାଉନାହିଁ। ଏ ଭିତରେ କ'ଣ ଚାଲିଥିଲା ଜାଣିଛନ୍ତି ଏକମାତ୍ର ରବିକାନ୍ତ। ଓଡ଼ିଶା ନିବାସର ତଥ୍ୟ ଯେମିତି ଓଡ଼ିଶାରେ ନ ପହଞ୍ଚିବ ସେଥିପାଇଁ ଗୋଟିଏ କମ୍ପାନୀ ଜରିଆରେ 94 ଜଣ ଅଣଓଡ଼ିଆ ଲୋକଙ୍କୁ ଏଠାରେ ନିଯୁକ୍ତି ଦିଆଯାଇଥିଲା। ରବିକାନ୍ତଙ୍କ ଅମଳରେ ହିଁ ଓଡ଼ିଶା ନିବାସରୁ ହଟାଯାଇଥିଲା ଓଡ଼ିଆ ଲୋକଙ୍କୁ, ଫଳରେ ଅଚିହ୍ନା ଗେଷ୍ଟଙ୍କ ବିଷୟରେ ନା କିଏ ତ ଜାଣିପାରିବ ନା କାହାକୁ ଖବର ଦେଇହେବ। କୁହାଯାଉଛି ଏବେ ବି ରବିକାନ୍ତଙ୍କ ଖାସ୍ ଅନୁଗତ ଭାବେ 51 ଜଣ ସେଠାରେ କାମ କରୁଛନ୍ତି। ଆଉ ବାବୁଙ୍କ କାରନାମାର ସୁରାଗ ପାଇବା ପରେ ନୂଆ ସରକାର ତାଙ୍କୁ ରେସିଡେଣ୍ଟ କମିଶନର ପଦରୁ ତୁରନ୍ତ ହଟାଇ ଦେଇଛନ୍ତି। ଗଲା ଜୁଲାଇ ମାସରେ ତାଙ୍କୁ ଗୃହ ବିଭାଗର OST କରି ଫିଙ୍ଗି ଦିଆଯାଇଛି। ୱିକେ ବାଣ୍ଡେନ୍ ଓ ବ୍ଲୁ ଆୟଡ୍ ବୟ ଭାବେ ପରିଚିତ ରବିକାନ୍ତ ଅତି ଚାଲାକ ଚତୁର ପୁଲିସିଆ ଢଙ୍ଗରେ ନୂଆଦିଲ୍ଲୀରେ ଯେଉଁ ଲୀଳା ଖେଳା କରୁଥିଲେ ତାର ଗୁମର ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ।